ଆପଣ ବାହାର ଲୋକଙ୍କ ଦ୍ୱାରା କ୍ରିଟିସାଇଜ୍ ହେଉଛନ୍ତି। ଆପଣଙ୍କର ବଡି ପାର୍ଟକୁ ନେଇ କିମ୍ବା ଆପଣଙ୍କର କୌଣସି ଗୁଣକୁ ନେଇ କିମ୍ବା ଆପଣଙ୍କର ଜବ୍କୁ ନେଇ ଆପଣ ବାହାର ଲୋକଙ୍କ ଦ୍ୱାରା କ୍ରିଟିସାଇଜ୍ ହେଉଛନ୍ତି କି? କିଏ କିଏ ଆପଣଙ୍କ ବଡି ପାର୍ଟକୁ ନେଇ, ଯେମିତିକି ଆପଣଙ୍କ କଲର୍ ହେଉ କି ମୋଟାପଣ ହେଉ, ଆପଣ ଗେଡ଼ା ଅଛନ୍ତି କି ଡେଙ୍ଗା ଅଛନ୍ତି ବୋଲି ଲୋକମାନେ ଆପଣଙ୍କୁ କ୍ରିଟିସାଇଜ୍ କରୁଛନ୍ତି। ଆପଣଙ୍କର କୌଣସି ଗୁଣକୁ ନେଇ ତାକୁ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି କି? ଆପଣଙ୍କର କୌଣସି କାମକୁ ନେଇ ଅନେକ କଥା କହୁଛନ୍ତି। ଆପଣ ଥରେ ଭାବନ୍ତୁ, ଆପଣଙ୍କ ସହିତ ଏପରି କାହିଁକି ହେଉଛି? କାହିଁକି ଅନ୍ୟମାନେ ଆପଣଙ୍କୁ ଏପରି କହୁଛନ୍ତି? ଆପଣଙ୍କର ବଡି ପାର୍ଟ ଯେମିତି ବି ହୋଇଥାଉ, ଆପଣ କଳା ହୋଇଥାନ୍ତୁ କି ମୋଟା ହୋଇଥାନ୍ତୁ କି ଗେଡ଼ା ହୋଇଥାନ୍ତୁ, ଆପଣ ନେଗେଟିଭ୍ ହୋଇଥାନ୍ତୁ କି ପଜିଟିଭ୍ ହୋଇଥାନ୍ତୁ, ଆପଣ କ'ଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି? ଆପଣ କ'ଣ ନିଜକୁ, ନିଜ ବଡି ପାର୍ଟକୁ, ନିଜର ଗୁଣକୁ, ନିଜର କର୍ମକୁ ଭଲ ପାଇପାରିଛନ୍ତି? ନା, ଆପଣ ତ ନିଜକୁ ନିଜେ କ୍ରିଟିସାଇଜ୍ କରୁଛନ୍ତି। ଆଉ ଆପଣ କେମିତି ଭାବୁଛନ୍ତି ଅନ୍ୟମାନେ ଆପଣଙ୍କୁ ସହଜରେ ଗ୍ରହଣ କରିବେ? ଯଦି ଆପଣ ସତରେ ଲ ଅଫ୍ ଆଟ୍ରାକ୍ସନକୁ ବୁଝିଛନ୍ତି, ତେବେ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯାହା ଆମ ଭିତରର ଦୁନିଆ ହୋଇଥାଏ ତାହା ବାହାରକୁ ଦେଖାଯାଇଥାଏ, ଆଉ ସେସବୁ ଆମକୁ ମଧ୍ୟ ଦେଖାଯାଇଥାଏ। ନିଜ ଶରୀରର କୌଣସି ପାର୍ଟ ଯଦି ଆପଣଙ୍କୁ ପସନ୍ଦ ଲାଗୁନାହିଁ, ତେବେ ଯେମିତିକି ଆପଣ କଳା ଅଛନ୍ତି କି ଆପଣ ମୋଟା ଅଛନ୍ତି, ତାକୁ ନେଇକି ଆପଣ ନିଜକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ। ଯେମିତିକି ଆଇ ଆକ୍ସେପ୍ଟ ମାଇ ସେଲ୍ଫ ଆଜ୍ ଆଇ ଆମ୍, ଆଇ ଲଭ୍ ମାଇ ସ୍କିନ୍, ଆଇ ଲଭ୍ ମାଇ ବଡି, ଆଇ ଲଭ୍ ମାଇ ହେୟାର। ଏହାକୁ ଯଦି ଆପଣ ପୁରା ହୃଦୟର ସହିତ କରନ୍ତି, ଦେଖିବେ 7 ଦିନ ଭିତରେ ଯେଉଁମାନେ ଆପଣଙ୍କୁ କ୍ରିଟିସାଇଜ୍ କରୁଥିଲେ ସେଇମାନେ ହିଁ ଆପଣଙ୍କୁ ପ୍ରଶଂସା କରିବାରେ ଲାଗିବେ। ଆକ୍ସେପ୍ଟାନ୍ସ ଲେଟର୍ ଲେଖନ୍ତୁ, କାରଣ ଲେଖିବା ଦ୍ୱାରା ବହୁତ ଭଲ ହୋଇଥାଏ। ଲେଖିବା ଦ୍ୱାରା ଆମର ଥଟ୍ କ୍ଲିଅର୍ ହୋଇଥାଏ, ଆଉ ଲେଖିବା ଦ୍ୱାରା ବହୁତ ଶୀଘ୍ର ଆମ କଥା ୟୁନିଭର୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଆପଣ ନିଜର କ'ଣ କ'ଣ ପସନ୍ଦ କରନ୍ତି ନାହିଁ, ସବୁକିଛିକୁ ଆପଣ ହୃଦୟର ସହ ଆକ୍ସେପ୍ଟ କରୁଛନ୍ତି ବୋଲି ଲେଖନ୍ତୁ। ଆକ୍ସେପ୍ଟ କରିବାର ମାନେ ନୁହେଁ ଯେ ଆପଣ ଆପଣଙ୍କର ଦୁର୍ଗୁଣଗୁଡ଼ିକୁ ମଧ୍ୟ ଆକ୍ସେପ୍ଟ କରିବେ। ପ୍ରଥମେ ନିଜକୁ ଆକ୍ସେପ୍ଟ କରନ୍ତୁ ଏବଂ ଦୁର୍ଗୁଣଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନେବେ, ଏହାର ଫାଇଦା ଆପଣଙ୍କୁ କ'ଣ ମିଳିବ ମୁଁ ଆପଣଙ୍କୁ କହୁଛି। ଜାଣନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ କ୍ରିଟିସାଇଜ୍ କରୁଥିଲେ ଏବଂ ଉପଦେଶ ମଧ୍ୟ ଦେଉଥିଲେ ଯେ ଆପଣଙ୍କୁ ଏପରି କରିବା ଦରକାର, ସେପରି କରିବା ଦରକାର, ଆପଣଙ୍କଠାରେ ଏପରି ପରିବର୍ତ୍ତନ ହେବା ଦରକାର, ସେହିମାନେ ଦିନେ ଆପଣଙ୍କୁ ପସନ୍ଦ କରିବାରେ ଲାଗିବେ। ଆପଣଙ୍କ ଗୁଣ ଏବଂ ଆପଣଙ୍କ ଆଦତକୁ ପ୍ରଶଂସା କରିବାରେ ଲାଗିବେ। ବେଳେବେଳେ ଆପଣ ଭାବିଥାନ୍ତି, ମୋତେ ୟା ଭଳି ହେବାର ଅଛି କି ତା ଭଳି ହେବାର ଅଛି। ଏହି ମେଣ୍ଟାଲିଟି ଆପଣଙ୍କ ମନରୁ ବାହାରିଯିବ। ଯେତେବେଳେ ଆପଣ ନିଜକୁ, ନିଜର ଗୁଣ, ନିଜର ଅଭ୍ୟାସକୁ, ନିଜର କର୍ମକୁ ଗ୍ରହଣ କରିବାକୁ ରେଡ଼ି ନାହାନ୍ତି, ସେତେବେଳେ ଅନ୍ୟମାନେ କାହିଁକି ଆପଣଙ୍କୁ ସଜେସନ୍ ଦେବେନି ଯେ ଆପଣଙ୍କଠାରେ ଚେଞ୍ଜର ଦରକାର ଅଛି ବୋଲି? ଯଦି କେହି ବାହାର ଲୋକ ଆପଣଙ୍କୁ ନେଇ କିଛି କହିଥାନ୍ତି, ସେତେବେଳେ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିଥାଏ ନା? ଆଜିଠାରୁ ଆପଣ ଯାହା ବି ଅଛନ୍ତି, ଯେମିତି ଅଛନ୍ତି, ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ। ନିଜକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ନିଜ ପାଇଁ ଆକ୍ସେପ୍ଟାନ୍ସ ଲେଟର୍ ଲେଖନ୍ତୁ। କିଛି ଦିନ ପରେ ଆପଣ ନିଶ୍ଚୟ ରିଅଲାଇଜ୍ କରିପାରିବେ ଯେ ଆପଣ କେତେ ରିଲାକ୍ସ ଫିଲ୍ କରୁଛନ୍ତି।